ଦେଖନ୍ତୁ, ରାସ୍ତାର ଆଜି ସାଧାରଣ ମାନେ ଖାଲିରେ ଖୁସିରେ ହେଇନାହିଁ, ଦୁଃଖରେ କଷ୍ଟରେ ଯନ୍ତ୍ରଣାରେ ହେଇଛି। ମୟୂରଭଞ୍ଜରେ ଆପାତତଃ ଏ ଭିତରେ 20ରୁ ଅଧିକ ପ୍ରସ୍ତୁତି ମହିଳା ମାନେ ଯେଉଁମାନେ ଜନ୍ମ କରିବାକୁ ଆସିଥିବା ମହିଳାଙ୍କର ମୃତ୍ୟୁ ହେଇଛି। ସେଇଥିରେ କାଲି ଆଜି ଭିତରେ ଆଜି 3 ଜଣଙ୍କର ମହିଳା ମୃତ୍ୟୁ ହେଇଛି। ସେଥିରେ ଜଣେ ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡର, ଆଉ ଜଣେ ଆମର ବର୍ଷାଇର, ଆଉ ଜଣେ ହେଲା ଆମ ଲଙ୍ଗଳକଟାର। ଯାହାକି କେବଳ ଡାକ୍ତରଙ୍କର ଅବହେଳା ଏବଂ ଷ୍ଟାଫ୍ଙ୍କର ଅବହେଳା କାରଣରୁ ମୃତ୍ୟୁ ହେଲା। ଯେଉଁଭଳି ଭାବରେ ପ୍ରସ୍ତୁତି ବିଭାଗ ଆଉ ସର୍ଜରୀ ବିଭାଗରେ ଲୋକଙ୍କୁ ଅବହେଳା କରାହେଉଛି, ଯେଉଁଭଳି ଦୁର୍ବ୍ୟବହାର କରାହେଉଛି, ତାଠୁ ଦୁଃଖଦାୟକ କଥା କିଛି ବି ନାହିଁ। ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଏ କଥା ଅବଗତ କରାଇଛୁ, ଆଜି ପର୍ଯ୍ୟନ୍ତ ସର୍ଜରୀ ଡିପାର୍ଟମେଣ୍ଟରେ ଲାପ୍ରୋସ୍କୋପି ହେଇପାରୁନି। ନୂଆ ମେସିନ୍ ଆସିକି ଅଛି, ଲାପ୍ରୋସ୍କୋପି କାହିଁକି ହେଉନାହିଁ? ନା ମେସିନ୍ ଖରାପ ଅଛି, ବୁଝୁ ବୁଝୁ ଗ୍ୟାସ୍ ସରିଯାଇଛି। ଆଠୁ ଦୁଃଖଦାୟକ କଥା କିଛି ବି ନଥାଇପାରେ, କାରଣ ସେମାନେ ଯାଇକି ପ୍ରାଇଭେଟ୍ ନର୍ସିଂ ହୋମ୍ରେ ତାକୁ ଅପରେସନ୍ କରିବେ 30,000-40,000 ନେଇକି। ତେଣୁ ଏଭଳି ଯେଉଁ ଜଘନ୍ୟ ଅପରାଧ କରିଛନ୍ତି ତାକୁ ତଦନ୍ତ କରାଯାଉ ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ଯେଉଁମାନେ ଏ ଅବହେଳାରେ ଅଛନ୍ତି। ମହିଳା ଜଣଙ୍କ ରକ୍ତସ୍ରାବ ବହିଯାଉଛି, ବାରମ୍ବାର ତାଙ୍କୁ ତାଙ୍କର ଅଭିଭାବକମାନେ ତାଙ୍କ ଯେଉଁମାନେ ଆଟେଣ୍ଡାନ୍ସ ଅଛନ୍ତି ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ ସିଏ ତାଙ୍କୁ ଦେଖିଲେ ନାହିଁ। ଆହୁରି ତାକୁ କହିଲେ, ରକ୍ତ ବହୁ, ଆମେ କ'ଣ ପୁଛିବା ପାଇଁ ଅଛୁ? ଆଉ ତୁମେ କ'ଣ ପାଇଁ ଅଛ? ତେଣୁ ଆମେ ଆଜି ଏ ରାଜରାସ୍ତାରେ ଆଜି ଡିମାଣ୍ଡ କରୁଛୁ, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ବରଖାସ୍ତ କରାଯାଉ। ଏବଂ ଯେଉଁମାନେ ଆଜି ମରୁଛନ୍ତି, ଏ 3 ଜଣ ମରିଛନ୍ତି, ତା ଆଗରୁ ଯେଉଁମାନେ ମରିଛନ୍ତି ତାକୁ ଇନକ୍ୱାରି କରାଯାଉ। ଆଜି ଏଠି ଯେଉଁ ଅଛନ୍ତି ଆଡମିନିଷ୍ଟ୍ରେଟର ଅଫିସର ଯିଏ ଅଛନ୍ତି ଆମର PIDD ସେଠି ବାବୁ, ସିଏ ପ୍ରତିଶ୍ରୁତି ଦେଉଛନ୍ତି ବର୍ତ୍ତମାନ ଯେ ତାଙ୍କର ଗୋଟେ କମିଟି ଗଠନ ହେବ, ମେଡ଼ିକାଲର ସୁପରିନଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେସନର ଅଫିସରମାନେ ଏବଂ ଆମେମାନେ ମଧ୍ୟ ନିଜେ ସେ କମିଟିରେ ରହିବ, ତାକୁ ତଦନ୍ତ କରାଯିବ। ଇମିଡିଏଟ୍ 7 ଦିନ ଭିତରେ ତଦନ୍ତ ହେଇ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମର ଯେଉଁ ଦାବି ଅଛି, ସେ ପିଲାର ଯେଉଁ ମାଆର 2ଟା ଛୁଆ ସନ୍ତାନ ଥିଲେ, ଯେଉଁମାନେ ଆଜି ମାତୃହରା ହେଇଗଲେ, 4.5 ବର୍ଷର ଗୋଟେ ପୁତ୍ର, ତାକୁ ଜିଲ୍ଲାପାଳ ନିଜେ ଦାୟିତ୍ୱ ନିଅନ୍ତୁ, ତାର ଭରଣ ପୋଷଣ ପଢ଼ିବା ଇତ୍ୟାଦି ଇତ୍ୟାଦି। ଏବଂ ଯେଉଁ ଶିଶୁଟି ଆଜି ମାତୃହରା ହେଲା, କ୍ଷୀର ପାଇବାରୁ ବଞ୍ଚିତ ହେଲା, ତାର କେମିତି କ୍ଷୀର ସିଏ ପାଇବ ତା ଦାୟିତ୍ୱ ମଧ୍ୟ ଜିଲ୍ଲାପାଳ ନେବାର ପ୍ରତିଶ୍ରୁତି ସବ୍ କଲେକ୍ଟର ଆମର ତହସିଲଦାର ଏବଂ PIDD ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟର ଅଫିସର 2 ଜଣ ଦାୟିତ୍ୱ ନେଉଛନ୍ତି। ଏବଂ ତା ଘରକୁ କାଲି ହାତୀ ଭାଙ୍ଗି ଦେଇଛି, ତାର ଘର ମଧ୍ୟ ରହିବା ପାଇଁ ନାହିଁ। ତେଣୁ ତୁରନ୍ତ ତାକୁ ଘର ଯୋଗାଇ ଦେବା ସହିତ ତାକୁ ରେଡ଼କ୍ରସ୍ରୁ ଆପଣମାନେ ଦେଖନ୍ତୁ, ଗତକାଲି ଏମାନେ ଆଡମିସନ୍ କରିଥିଲେ ବାସନ୍ତୀ ମାହାତ ବୋଲି ଜଣେ ପେସେଣ୍ଟ, ଡେଲିଭରି ପେସେଣ୍ଟ, କିନ୍ତୁ ପିଲା ବି ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରବଳ ବ୍ଲିଡ଼ିଙ୍ଗ ହେଲା ପରେ ସେମାନେ ଡାକ୍ତରକୁ ଇନଫର୍ମେସନ୍ ଦେଇଛନ୍ତି। ତାପରେ ମଧ୍ୟ ଏମାନେ ଠିକ୍ ଭାବରେ ଦେଖାଶୁଣା କଲେନି, ଯେତେବେଳେ ଏମାନେ ଡରିଗଲେ ପ୍ରବଳ ବ୍ଲିଡ଼ିଙ୍ଗ ହେଉଛି ସେତେବେଳକୁ ସେମାନଙ୍କୁ ଗାଳିମନ୍ଦ କରିଛନ୍ତି, କହିଲେ କ'ଣ ଏଇଟା ତୁମେ ଗଭର୍ଣ୍ଣମେଣ୍ଟ ଇଏ ହସ୍ପିଟାଲରେ ତୁମେ ଯେମିତି ଭାବୁଛ ସେମିତି ହେଇଯିବ, ତୁମେ ନିଜେ ପୁଛ। ସେ ବ୍ଲଡ଼ ବି ସେମିତି ପୁଛା କରାଇଛନ୍ତି ସେମାନେ। ତେଣୁ ଯେଭଳି ଭାବରେ ଅବହେଳା କରାଗଲା ଏଇଟା ଏକଦମ୍ ନିନ୍ଦନୀୟ। ଏବେ ତାଙ୍କ ଅବହେଳା ପାଇଁ ଆଜି ଜଣେ ମା ତା ଶିଶୁକୁ ଛାଡ଼ିକିରି ସେ ଆଜିକା ଦିନରେ ସେ ଦେହ ତ୍ୟାଗ କଲେ, କିନ୍ତୁ ଭାରି ଦୁଃଖଦାୟକ ଘଟଣା, ଏମିତି ରିପିଟେଡ଼ଲି ଘଟଣା ହେଉଛି। ତେଣୁ ଏ ଘଟଣାକୁ କିଭଳି ରୋକାଯାଇପାରିବ ଜିଲ୍ଲା ପ୍ରଶାସନ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆପଣମାନେ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ, ଯେଉଁମାନେ ସେବା କରୁଛନ୍ତି, ଡାକ୍ତରମାନଙ୍କର ଆଉ ସେବା ମନୋବୃତ୍ତି ନାହିଁ, କେବଳ ସେମାନେ କେମିତି ପ୍ରାଇଭେଟରେ ଚିକିତ୍ସା କରିବେ ସେଟା ପାଇଁ ଯତ୍ନବାନ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଯେତିକି ପେସେଣ୍ଟ ଅଛନ୍ତି ତାଙ୍କୁ ଠିକ୍ ଭାବରେ ଦେଖାଶୁଣା କରୁନାହାନ୍ତି। ଏଥିପାଇଁ ଆପଣ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ ଦାୟୀ ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ନିଜେ ଦାୟୀ। ଦାବି ଏବେ ଆପଣ ଦେଖୁଛନ୍ତି ତ, ତାଙ୍କୁ ଆପଣ କମ୍ପନସେସନ୍ ଦିଆଯାଉ ଏବଂ ମେଡ଼ିକାଲ କଲେଜ ଚିକିତ୍ସାର ସୁଧାର ଅଣାଯାଉ। ଆଜି ଯେଉଁ ଦୁଃଖଦ ଘଟଣା ଘଟିଲା ସେଥିରେ ଶୋକ ସନ୍ତପ୍ତ ପରିବାରଙ୍କୁ ତାଙ୍କର ମୃତଦେହକୁ ଅନ୍ତ୍ୟେଷ୍ଟି କ୍ରିୟାରେ 20,000 ଟଙ୍କା ସାହାଯ୍ୟ ପ୍ରଦାନ କରାଗଲା ରେଡ଼କ୍ରସ୍ ପାଣ୍ଠିରୁ। ଦ୍ୱିତୀୟରେ ତାଙ୍କର ଯେଉଁ ଅଭିଯୋଗ, ସେମାନଙ୍କର ଯେଉଁ ଅଭିଯୋଗ ବା ଯେଉଁ ରାସ୍ତାରୋକ କରିଥିଲେ, ତାଙ୍କ ଅଭିଯୋଗ ଅନୁସାରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି। ସେ ତାଙ୍କର ଯେଉଁ ଅଭିଯୋଗ ଅଛି ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଯାହା ଫାଇଣ୍ଡିଂ ଆସିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
तृतीय रे जो छोट शिशु दुईटी अच्छा से माँ छाड़गले तापर डीसीपीओ इनक्वारी करेंगे इनक्वारी कर सारापर तर जो प्रतिपोषण पाई तुरंत पदक्षेप ने यहाँ सात दिन भितर आम करने कि धार्य कर भितर आम सारी जीवन देखा मते साई सबुरी हॉस्पिटल बालकाटी भुवनेश्वर।